ଆଲେନ୍ ଇନଷ୍ଟିଚ୍ୟୁଟ୍କୁ ସିଲ୍ କଲୁ, ତାଙ୍କର କିଛି ପଜିଟିଭ୍ କେସ୍ ବାହାରିଛି ଆଉ। ଷ୍ଟାଫ୍ କହିପାରିବିନି ଏତେ ମୁଁ କ୍ଲିଅର୍ ନୁହଁ, କିନ୍ତୁ ପଜିଟିଭ୍ କେସ୍ ଯୋଗୁଁ ତ ଆଜି ଆମର ନର୍ଥ ଜୋନ୍ର JDC କହିବାରୁ ଆମେ ତାକୁ ସିଲ୍ କଲୁ। ନା ସେଇଟା ମୁଁ ଆଉ ଜାଣିନି ଏତେ, ସେଇଟା ଉପରୁ ଡିସିସନ୍ ନିଆଯିବ ଆଉ। ସାନିଟାଇଜ୍ କରିବା ପାଇଁ କିଛି ବ୍ୟବସ୍ଥା? ହଁ, ସାନିଟାଇଜ୍ କରାହେଉଛି, କରାହେବ। ନା ହବ ହେଇନି, ସେ ନିଜେ କରିଦେବେ, ତାଙ୍କ ସେ କହୁଛନ୍ତି ନିଜେ କରିଦେବେ। ନା ପିଲା ଆଉ ଆ ଭିତରେ ଆଉ କ୍ଲାସ୍ ଚାଲିବନି, ପିଲା ପିଲା ଯେଉଁଠି ସବୁ ହଷ୍ଟେଲରେ ଯିଏ ଯେଉଁ ଅଛି କ୍ୱାରେଣ୍ଟିନ୍ରେ ରହିବେ। ହଁ, ସେଗୁଡ଼ା ସବୁ ଆମର JDC ନିଜେ ବୁଲିକି ସବୁ ଦେଖିସାରିଲେଣି କେଉଁଠି, ତାଙ୍କୁ ସେଇଠି ରଖାଯିବ ଏବେ ବର୍ତ୍ତମାନ। ସେ ଯେତେ ପର୍ଯ୍ୟନ୍ତ ଇଏ ନ ହେଇଛି, କ୍ୱାରେଣ୍ଟିନ୍ ପିରିୟଡ଼ ସରିନି, ସେତେ ପର୍ଯ୍ୟନ୍ତ ସେ ଭିତରେ ରହିବେ। ସେଇଟା ତ ଏତେ କନଫର୍ମ ନୁହଁ, କାହିଁକିନା ଟେଷ୍ଟିଂ ବାଲା ଅଲଗା ଲୋକ ଅଛନ୍ତି ଆମର ଟେଷ୍ଟିଂ, ଆମେ ତ ସେଟା ଜାଣିନୁ, କିନ୍ତୁ ଆମକୁ ଯେତିକି ଅର୍ଡ଼ର ମିଳିଲା କେ ସିଲ୍ କରିବା ପାଇଁ ଆମେ ଆସିଥିଲୁ ସିଲ୍ କରିକି।